ଏତେ ରାତିର ଆମେ କୁଆଡ଼େ ଯାଉଛୁ, ଆପଣ ସମସ୍ତଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ। ଆଉ କହିତେ ପଡ଼ିବନି, ଆପଣମାନେ ଜାଣିସାରିଥିବେ ଆମେ କେଉଁଠିକୁ ଆସିଛୁ। ପଶୁ ପଶୁ ସ୍ୱାମୀ ପାଟି କରିଲେ। ପିଟିରେ ମୁଁ କେସ୍ କରିଦେବି। ଏଠି ନାଚିବ ବୋଲି ମୁଁ ଜାଣିଥିଲି ବି ଆଉ ଜାଣିନଥିଲି ବି। ତାପରେ ବି ମୁଁ ଦୁଇ ପ୍ରକାର ଡ୍ରେସ୍ ତାକୁ ପିନ୍ଧେଇକି ଆଣିଥିଲି। ତ ଏବେ ଦେଖିପାରୁଥିବେ, ଯେଟା ବୁଲିବା ପାଇଁ ଆସିଥିଲା ସେ ଡ୍ରେସ୍ଟା ଖୋଲିଦେଲି। ଏଇଟା ହେଉଛି ନାଚିବା ଡ୍ରେସ୍ଟା। ଏବେ ସେ ରେଡ଼ି, ଦେଖିପାରୁଥିବେ। ବାବା, ଏ ଏ ଏ, ତାକୁ ଶୀତ ବି ଲାଗୁଛୁ। ଆମେ ଭାବିଲୁ ସେ ଯାତ୍ରା ଭିତରେ କେତେଟା ଚେୟାର ଅଛି ଗଣିକି ଆସିବା ବୋଲି, କିନ୍ତୁ ଆମକୁ ଠେଲି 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 ଦେଲେ ମା ଝିଅକୁ। ଶେଷରେ ମୋ ଝିଅ ମୋ ଉପରେ ହାଉସି ପଡ଼ିଲା। ଆଉ ଏବାଟେ ଦେଖୁଥିବେ, ମୋ ପୁଅକୁ କିଏ ଗୋଟେ ସ୍ତ୍ରୀ ଲୋକ ନେଇଯାଉଥିଲା ହାତ ଧରିକି। ମୋ ସ୍ୱାମୀ କହୁଛନ୍ତି, "ଏଇ ଏଇ, ଦେଖ ଦେଖ, କିଏ ଗୋଟେ ବୁଢ଼ୀ ଲୋକ ମୋ ପୁଅକୁ ନେଇକି ପଳେଇ ଯାଉଛୁ।" ଏ ଝିଅଟାକୁ ମୁଁ ଚିହ୍ନି ନାହିଁ। ଆପଣ ଚିହ୍ନିଛନ୍ତି କି? ଏ ମୀନା ବଜାରର କ'ଣ ଡ୍ରେସ୍ କିଣା ଯାଇକି କ'ଣ କରିବେ? ଦେଖାଯାଉ କ'ଣ କ'ଣ ନିଆଯାଉଛି। ଆପଣଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି ଘରେ ପହଞ୍ଚିନେ, କ'ଣ କ'ଣ ମୁଁ ନେଇଛି, କ'ଣ କ'ଣ ମୁଁ କିଣିଲି। ଏ ଦେଖିପାରନ୍ତୁ। ରହ, ବଜାନି। ଏଇଟା କ'ଣ ରୂପାଲିକି ମାନୁଛି କି? ହଁ, ମାନୁଛୁ ଯେ, କିନ୍ତୁ ମୁଁ ନେଇନାହିଁ, କାହିଁକି ନା ତାର ଥଣ୍ଡାର ସବୁବେଳେ ଯିବା ଆସିବା, ଏଇଟା ଥଣ୍ଡା ଲାଗିବ। ମୋ ପୁଅ ଗୋଟେ ଆଇସ୍କ୍ରିମ୍ ଖାଉଛୁ ତ ମୋର ବି ଇଚ୍ଛା ହେଲାଣି। ଆଉ ମୋ ମଝିଆ ଝିଅ ବି ଗୋଟେ ଆଇସ୍କ୍ରିମ୍ ଧରି ନେଇଗଲା। ମୋତେ କେହି ଦେଉନାହାନ୍ତି। ଆଉ ଏପଟେ ଦେଖନ୍ତୁ, ମୋ ବଡ଼ ଝିଅ ଆଇସ୍କ୍ରିମ୍ ଖାଇବନି, କିଛି ଖାଇବନି, ମନା କରିଦେଲା। କାହିଁକି ଜାଣିଛନ୍ତି? କାହିଁକି ମୁଁ ଆଗକୁ ଜଣେଇବି। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ଏବେ ମୋ ସ୍ୱାମୀ ଗୋଟେ ଆଇସ୍କ୍ରିମ୍ ମୋ ହାତକୁ ଦେଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛୁ, ଆଉ ଖାଇଲା ପରେ ବହୁତ ସୁନ୍ଦର ଟେଷ୍ଟି ଲାଗୁଛୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ତ ଆଗାମୀ ଅଧ୍ୟାୟରେ ଜାଣିପାରିବେ ମୋ ଝିଅ କ'ଣ ପାଇଁ ରାଗିଥିଲା।